ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଜଣେ ମହିଳାଙ୍କୁ ଘରେ ପଶି ଦୁଷ୍କର୍ମ ଅଭିଯୋଗ, ସରକାରୀ ସହାୟତା ଅପେକ୍ଷାରେ ଦୃଷ୍ଟିହୀନ ଦମ୍ପତି, ଜାତୀୟ ମାନବାଧିକାର କମିଶନର ଓ ରାଜ୍ୟ ମାନବାଧିକାର କମିଶନରଙ୍କ ଦ୍ୱାରା ଚୌଦ୍ୱାର ଜେଲ୍ ପରିଦର୍ଶନ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଜାତୀୟ ମାନବାଧିକାର କମିଶନର ଓ ରାଜ୍ୟ ମାନବାଧିକାର କମିଶନରଙ୍କ ମିଳିତ ଚୌଦ୍ୱାର ଜେଲ୍ ପରିଦର୍ଶନ। ବାରମ୍ବାର ଚୌଦ୍ୱାର ଜେଲ୍ରେ କଏଦୀ ମୃତ୍ୟୁ ଓ ଜେଲ୍ରେ ଥିବା ମହିଳା ଅନ୍ତେବାସୀ ଓ ପୁରୁଷ ଅନ୍ତେବାସୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଜି ଅଚାନକ ଆସି ପରିଦର୍ଶନ କରିଛନ୍ତି। ପ୍ରାୟ 2 ଘଣ୍ଟା କାଳ ଚୌଦ୍ୱାର ଜେଲ୍ରେ ଥିବା ଅନ୍ତେବାସୀଙ୍କ ସହ ଆଲୋଚନା କରିବା ସହ ତାଙ୍କର ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ବିଗତ 1 ମାସ ମଧ୍ୟରେ 2 କଏଦୀ ମୃତ୍ୟୁ ଓ ଜେଲ୍ରେ ଥିବା ବିଭିନ୍ନ ସମସ୍ୟା ଉପରେ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରିଥିଲେ। ଏଥିସହ ଜେଲ୍ରେ ଥିବା ସମସ୍ତ ୱାର୍ଡ ପରିଦର୍ଶନ କରି ସେଠାକାର ସମସ୍ୟା ଅନୁଧ୍ୟାନ କରିଥିଲେ। କିଛି ଅନ୍ତେବାସୀ କୌଣସି କାରଣରୁ ଜାମିନ ପାଇପାରୁନଥିବାର ଅଭିଯୋଗ କରିଥିଲେ। ମହିଳା ଅନ୍ତେବାସୀଙ୍କ ପାଇଁ ସେମିତି କୌଣସି ଆଖିଦୃଶିଆ ପଦକ୍ଷେପ ଜେଲ୍ କର୍ତ୍ତୃପକ୍ଷ ନେଇନଥିବା ଅନୁଭବ କରିବା ସହ ସେମାନଙ୍କୁ ଯେକୌଣସି ବୈଷୟିକ ତାଲିମ ବ୍ୟବସ୍ଥା କରାଇବା ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜେଲ୍ର ମୁଖ୍ୟ ସମସ୍ୟା ରୋଷେଇ ଘରର ସ୍ୱଚ୍ଛତାକୁ ନେଇ ଜାତୀୟ ମହିଳା କମିଶନ ଅସନ୍ତୋଷ ପ୍ରକାଶ କରିଥିଲେ। ଆଗାମୀ ଦିନରେ ମହିଳା ଅନ୍ତେବାସୀ ଓ ଜେଲ୍ରେ ଥିବା ସମସ୍ୟାକୁ ଦୂର କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ଏହି ପରିଦର୍ଶନରେ ଜାତୀୟ ମହିଳା କମିଶନର 2 ଜଣ ସଦସ୍ୟ ଆସିଥିବା ବେଳେ ରାଜ୍ୟ ମହିଳା କମିଶନର 4 ଜଣ ସଦସ୍ୟ ଯାଇ ଜେଲ୍ ପରିଦର୍ଶନ କରି ପରେ କଟକ ବଡ଼ ଡାକ୍ତରଖାନା ଯାଇ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ଅନ୍ତେବାସୀଙ୍କ ସହ ଆଲୋଚନା କରିଥିଲେ। ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦିବ୍ୟାଙ୍ଗମାନଙ୍କ ପାଇଁ ରହିଛି ସରକାରଙ୍କ ଅନେକ ଯୋଜନା, କିନ୍ତୁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଭାଟି ଗାଁରେ ବସବାସ କରୁଥିବା ଏକ ଅନ୍ଧ ଅନ୍ଧୁଣୀ ପରିବାରଠାରେ ଏହା ଅପହଞ୍ଚ। ପରିବାର କହିଲେ ଚୈତନ୍ୟ ଭୋଇ ଏବଂ ତାଙ୍କ ସ୍ତ୍ରୀ ଅଞ୍ଜନା ଭୋଇ, ହେଲେ ଦୀର୍ଘ ବର୍ଷ ହେଲା ତାଙ୍କ ନିକଟକୁ ପହଞ୍ଚିପାରିନାହିଁ ସରକାରୀ ସହାୟତା। ଆବାସ ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଏପରି ଏକ ନିରୀହ ପରିବାର କିପରି ଦୀର୍ଘଦିନ ଧରି ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ତାହା ଆଲୋଚନାର ବିଷୟ ପାଲଟିଛି। ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରୀ କରି ସେ ଥକିଗଲା ପରେ ଗତ 6 ବର୍ଷ ହେଲା ଚୈତନ୍ୟ ଓ ଅଞ୍ଜନା ଏକ ଭଙ୍ଗା ଘରେ ରହୁଛନ୍ତି। ଏନେଇ ଗତ କିଛି ମାସ ତଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ଖବର ପ୍ରସାରିତ ହେବା ପରେ ବ୍ଲକ ପ୍ରଶାସନ ଏକ ଆଶାବାଡ଼ି ଦେଇ 2 ମାସ ମଧ୍ୟରେ ଆବାସ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜିକୁ ପ୍ରାୟ 6 ମାସ ବିତିଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ଦୃଷ୍ଟିହୀନ ଦମ୍ପତି ବାରମ୍ବାର ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ କହି କହି ଥକି ଯାଇଛନ୍ତି। ଏ ସମ୍ପର୍କରେ କଲମପୁର ବିଡିଓ ହେମସାଗର ଭୋଇଙ୍କୁ ପଚାରିବାରୁ ସେ କହିଛନ୍ତି ଏହି ପରିବାରକୁ ବହୁଦିନରୁ ଆବାସ ଯୋଜନାରେ ସାମିଲ କରିବା କଥା, କିନ୍ତୁ କ'ଣ ପାଇଁ ଦିଆଯାଇନାହିଁ ତାହା ଆଶ୍ଚର୍ଯ୍ୟର ବିଷୟ, କିନ୍ତୁ ମୁଁ ନିଶ୍ଚିତ ଭାବରେ ଏହି ପରିବାରକୁ ବିଜୁ ପକ୍କାଘର ଯୋଜନାରେ ସାମିଲ କରି ଯଥାଶୀଘ୍ର ଆବାସ ପ୍ରଦାନ କରିବି ବୋଲି କହିଛନ୍ତି। ତେବେ ଆଗାମୀ ଦିନରେ କ'ଣ ହେବ ତାହା ଏବେ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିକାଶ ହାଇ ଗ୍ଲୋବାଲ କ୍ୟାମ୍ପସର 10ମ ଶ୍ରେଣୀ ଛାତ୍ରୀ ଶାଶ୍ୱତୀ ପ୍ରୀତିପର୍ଣ୍ଣା ସର୍ବାଧିକ 99.2% ନମ୍ବର ରଖି ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଟପର ହେବା ସହ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଓ ସର୍ବଭାରତୀୟ ସ୍ତରରେ ଚତୁର୍ଥ ସ୍ଥାନ ଅଧିକାର କରିଥିବାରୁ ମୁଖ୍ୟ ଅତିଥିଙ୍କ ସମେତ ବିକାଶ ପରିଚାଳନା ସମିତି ତାଙ୍କର ଭୂୟସୀ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ସଫଳତା ପ୍ରାପ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ଗଠନ ପୂର୍ବକ ପ୍ରେରଣା ଦେଇଥିଲେ। ଏହା ସହିତ ଯେଉଁ ବିଷୟଗୁଡ଼ିକରେ ଛାତ୍ରଛାତ୍ରୀମାନେ 100% ନମ୍ବର ରଖିଥିଲେ ସେହି ବିଷୟ ସଂଶ୍ଲିଷ୍ଟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୁଖ୍ୟ ଅତିଥି ସମ୍ବର୍ଦ୍ଧନା ଫଳକ ପ୍ରଦାନ କରି ଶିକ୍ଷାର ମାନ ବୃଦ୍ଧି ପୂର୍ବକ ପ୍ରୋତ୍ସାହନ କରିଥିଲେ। ଏହାପରେ ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ସଭାପତି ଶ୍ରୀଯୁକ୍ତ ଡି ମୁରଲୀକ୍ରିଷ୍ଣା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ସମ୍ବର୍ଦ୍ଧନା ଫଳକ ଜ୍ଞାପନ କରିଥିଲେ। ପରିଶେଷରେ ପ୍ରଧାନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଆର୍ ବିଜୟ କୁମାର ମହୋଦୟ ଧନ୍ୟବାଦ ପୂର୍ବକ ଏହି ସମ୍ବର୍ଦ୍ଧନା ସମ୍ମିଳନୀର ପରିସମାପ୍ତି କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
କେନ୍ଦ୍ରୀୟ ମହିଳା କମିଶନର ସଦସ୍ୟା ଡକ୍ଟର ଚନ୍ଦ୍ରମୁଖୀ ଦେବୀଙ୍କ ସମେତ ଏକ ପ୍ରତିନିଧି ଦଳ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ପରିଦର୍ଶନ କରିଛନ୍ତି। ଏହି ପରିଦର୍ଶନ ପ୍ରଥମେ କଟକ ମଣ୍ଡଳ କାରାଗାରରେ କରାଯାଇଥିଲା ଓ ତାପରେ ମାନସିକ ବିଭାଗରେ ଆସି ସମସ୍ତ ଜିନିଷ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବା ସହ ୱାର୍ଡ ଭିତରର ପରିଚ୍ଛନ୍ନତା ଉପରେ ଦୃଷ୍ଟି ପକାଇଥିଲେ। ଏହା ସହିତ ଅସହାୟ ରୋଗୀଙ୍କ ସହ ଆଲୋଚନା କରି ତାଙ୍କର ଭଲମନ୍ଦ ବୁଝିବା ସହ କିଭଳି ତାଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ତାହା ଉପରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପରିଦର୍ଶନ ସାରି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଶେଷରେ ସମସ୍ତ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦିଆଯିବ ବୋଲି ଡକ୍ଟର ଚନ୍ଦ୍ରମୁଖୀ ଦେବୀ ପ୍ରକାଶ କରିଛନ୍ତି। ଆଜିର ଏହି ଗସ୍ତରେ ରାଜ୍ୟ ମହିଳା ଆୟୋଗର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସକାଳୁ ପରିବା ପାଇଁ ଆସିଥିବା ସହରାଞ୍ଚଳ ଥାନା ଅନ୍ତର୍ଗତ ଡାହାଣୀଗଡ଼ିଆ ଗୋପବନ୍ଧୁ ନଗରର କାଳିନ୍ଦୀ ପାତ୍ର ରାଜଘାଟ ନିକଟସ୍ଥ ଶନି ମନ୍ଦିର ଛକ ନିକଟରେ ହାଇୱା ଚାପାରେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିବା ବେଳେ ସେଠାରେ ପୋଲିସ ପହଞ୍ଚିଛି। ଦୀର୍ଘଦିନ ଧରି ଏହି ଛକଠାରୁ ବାଇପାସ୍ ପର୍ଯ୍ୟନ୍ତ ରାସ୍ତା କାମ ଚାଲିବା ଦ୍ୱାରା ତଥା ଠିକାଦାରଙ୍କ କାମ ଅବହେଳା ପାଇଁ ଏହି ଅଞ୍ଚଳରେ ଯାତାୟତରେ ବହୁ ଅସୁବିଧା ହେଉଥିବା ବେଳେ ବାରମ୍ବାର ଦୁର୍ଘଟଣାମାନ ଘଟୁଛି, ହେଲେ ଏଥିପ୍ରତି ପ୍ରଶାସନ ଆଖିବୁଜି ବସିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ପୋଇପାଟ ଗାଁରେ ଜଣେ ମହିଳାଙ୍କୁ ଘରେ ପଶି ଦୁଷ୍କର୍ମ ଅଭିଯୋଗ ହୋଇଛି। ଶୁକ୍ରବାର ରାତି ପ୍ରାୟ 1:30 ବେଳେ ଗାଁରେ ଏକ ବିଭାଗର ପ୍ରସେସନ ଚାଲିଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଏହି ଗାଁର ଅର୍ଣ୍ଣପୂର୍ଣ୍ଣା ସାହୁଙ୍କ ଘର ଗ୍ରିଲ୍ ଭାଙ୍ଗି ଭିତରକୁ ପଶିଥିଲେ। ଅର୍ଣ୍ଣପୂର୍ଣ୍ଣାଙ୍କ ସ୍ୱାମୀ ଦିଲୀପ ସାହୁଙ୍କୁ ମାଡ଼ ମାରି ଅଚେତ କରିଦେବା ପରେ ଅର୍ଣ୍ଣପୂର୍ଣ୍ଣାଙ୍କ ଲୁଗାପଟା ଚିରିଦେଇ ତାଙ୍କ ସହ ଦୁଷ୍କର୍ମ କରିଥିବା ସ୍ୱାମୀ ଦିଲୀପ ଅଭିଯୋଗ କରିଛନ୍ତି। ଏହି ସମୟରେ ଅର୍ଣ୍ଣପୂର୍ଣ୍ଣାଙ୍କ ଦୁଇ ପୁଅ ଜୀବନ ବଞ୍ଚାଇବା ପାଇଁ ଅନ୍ୟ ଏକ ଘରେ ପଶି କବାଟ ବନ୍ଦ କରିଦେଇଥିଲେ। ତିନି ଜଣ ଦୁର୍ବୃତ୍ତ ହାତରେ ଲୁହା ରଡ୍ ଧରି ଘରକୁ ପଶିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଦିଲୀପ ଓ ଅର୍ଣ୍ଣପୂର୍ଣ୍ଣାଙ୍କୁ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ହେଲେ ଏନେଇ ଥାନାରେ ଅଭିଯୋଗ କରିନାହାନ୍ତି ପୀଡ଼ିତାଙ୍କ ପରିବାର। ତେବେ ଏକ ଜମିବାଡ଼ି ବିବାଦରୁ ଏହି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ଦିଲୀପ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ସଦର ପଞ୍ଚାୟତରେ ରହିଥିବା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷଣ ସମୃଦ୍ଧିକରଣ ସଚେତନତା ର୍ୟାଲି ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ବୈପାରିଗୁଡ଼ା ସହର ପରିକ୍ରମା କରିବା ସହିତ ଜନସାଧାରଣଙ୍କୁ ସଚେତନତା କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିରେଖା ଖିଲାଡ଼ିଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଲକ୍ଷ୍ମୀନାରାୟଣ ଖାଡ଼ଙ୍ଗା, ଶିକ୍ଷୟିତ୍ରୀ ସଂଘମିତ୍ରା ଭୋଇ, ସୁଜାତା ପଣ୍ଡା ଓ ଶୁଭଶ୍ରୀ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର, ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।